ପିଲାମାନେ, ମୁଁ ତୁମମାନଙ୍କୁ ଶିକ୍ଷା ଦିଗ ପରିସରକୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବୃକ୍ଷ ମାହାତ୍ମ୍ୟ କବିତାଟି ପଢ଼ିବା। ତାହେଲେ ବର୍ତ୍ତମାନ ଜାଣିବା ଯେ ବୃକ୍ଷ ମାହାତ୍ମ୍ୟ କବିତାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ପ୍ରଥମେ ଆମେ କବି ପରିଚୟ ଜାଣିବା ଯେ ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ, ଯାହାଙ୍କର ଜନ୍ମ ହେଉଛି ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ ବା ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ହୋଇଛି ବୋଲି ଜଣାଯାଏ। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଆଜି ଯୋଉ ଓଡ଼ିଆ ଭାଗବତ ଆମେ ପଢୁଛେ, ସେ ହଉଛି ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତି। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ ବା ଯୋଉ ଜାତୀୟ ମହାକାବ୍ୟ ଓଡ଼ିଆ ଜାତିର କଣ ନା ଭାଗବତ ଗୀତା। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଅର୍ଥାତ୍ ଲୋକମାନଙ୍କ ପାଇଁ ଯାହା ଗ୍ରହଣୀୟ ବା ଉପାଦେୟ ସୃଷ୍ଟି କରିବ, ସେଇ ଅଂଶକୁ ନେଇ ସେ କଣ ନା ଭାଗବତ ରଚନା କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସଙ୍କର ଆଉ କିଛି ଅମର କୃତି ମଧ୍ୟ ଅଛି। ସେମାନଙ୍କ ମଧ୍ୟରେ କଣ ଅଛି ନା ତୁଳାଭିଣା, ଅର୍ଥ କୋଇଲି, ଦାରୁ ବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି। ତାହେଲେ ପ୍ରସ୍ତୁତ ପାଠ୍ୟାଂଶଟି ଯାହାକୁ ଆମେ ଆଜି ପଢିବା, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ବା ଦଶମ ସ୍କନ୍ଧ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ତାହା ଅଣାଯାଇଛି। ଅର୍ଥାତ୍ ଗୋପ ଭଗବାନ ଶ୍ରୀକୃଷ୍ଣଙ୍କର ଗୋପ ଲୀଳା ରୁ ଆସିଅଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବା ଶ୍ରୀକୃଷ୍ଣ ତାଙ୍କ ନିଜ ମୁଖରେ ବୃକ୍ଷର ମାହାତ୍ମ୍ୟ ଗୋପ ବାଳକ ମାନଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି ଏବଂ ତାହା ଉକ୍ତ କବିତାରେ ବର୍ଣ୍ଣିତ। ତାହେଲେ ପିଲାମାନେ, ଆମେ ଏବେ କବିତାକୁ ଯିବା। ପିଲାମାନେ, ତାହେଲେ ଆମେ କବିତାଟି ଆରମ୍ଭ କରିବା। କବିତାର ନାଁ ହେଉଛି ବୃକ୍ଷ ମାହାତ୍ମ୍ୟ, ଯାହାର କବି ହେଉଛନ୍ତି ଜଗନ୍ନାଥ ଦାସ। ତାହେଲେ ମୁଁ କବିତାକୁ ଆରମ୍ଭ କରିବି। ଯେହେତୁ ଏଇ କବିତାଟି ଭାଗବତ ବା ଶ୍ରୀମଦ ଭଗବତ ଗୀତାର ଅଂଶ ବିଶେଷ, ତେଣୁ ଆକୁ ଭାଗବତ ସ୍ୱରରେ ଆମେ ତାକୁ ଗାଇବା ଏବଂ ବୁଝିବା। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ, ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ଏମନ୍ତେ କୃଷ୍ଣ ଆଜ୍ଞା ପାଇ ବା କୃଷ୍ଣ ଭଗବାନଙ୍କର ଆଜ୍ଞା ବା ଆଦେଶ ପାଇ କନ୍ୟାଏ ମାନେ କଣ ନା କନ୍ୟାଏ କହିଲେ ଏଠି ଗୋପ ବାଳିକା ମାନଙ୍କୁ କୁହାଯାଇଛି। ତାହେଲେ ଗୋପ ବାଳିକା ମାନେ ଗଲେ ତୋଷ ହୋଇ ବା ଆନନ୍ଦିତ ହୋଇ ବା ତୋଷ ହୋଇ, ସେମାନେ ତୋଷ ହୋଇଗଲେ। ଗୋବିନ୍ଦ ପାଦେ ମନ ଥୋଇ। ଗୋବିନ୍ଦ ଏଠି କିଏ ନା ଗୋବିନ୍ଦ ହଉଛନ୍ତି ସ୍ୱୟଂ କୃଷ୍ଣ ଭଗବାନଙ୍କୁ ଏଠି ଗୋବିନ୍ଦ ବୋଲି କୁହାଯାଇଛି। ଆମେ ସାଧାରଣତଃ ଯେତେବେଳେ କୌଣସି ଦେବଦେବୀଙ୍କୁ ପୂଜା କରିଥାଉ, ତାଙ୍କର ପଦ ଯୁଗଳରେ ପୁଷ୍ପ କିମ୍ବା ଚନ୍ଦନ ଅର୍ପଣ କରିଥାଉ। ତେଣୁ ଆମେ କାହାକୁ ପୂଜା କରିଥାଉ ନା ତାଙ୍କର ପାଦ ବନ୍ଦନା କରିଥାଉ। ତେଣୁ ଏଇଠି କୁହାଯାଇଛି ଗୋବିନ୍ଦ ପାଦେ ମନ ଥୋଇ, ଅର୍ଥାତ୍ କୃଷ୍ଣ ଭଗବାନଙ୍କର ପଦ ଯୁଗଳରେ ମନକୁ ବା ହୃଦୟକୁ ଜ୍ଞାପନ କରି ମିଳିଲେ ନିଜ ଘରେ ଯାଇ। କନ୍ୟା ମାନେ କଣ କଲେ ବା ଗୋପ ବାଳିକା ମାନେ ନିଜ ନିଜର ଗୃହକୁ ଫେରି ଆସିଲେ। ଗୋପାଳ ମେଳେ ଦାମୋଦର, ଗାଈ ଚରାଇ ଗଲେ ଦୂର। ଏହାପରେ କଣ ହେଇଛି? ଗୋପାଳ ମେଳେ ଦାମୋଦର। ଗୋପାଳ କହିଲେ କିଏ ଏଇଠି ନା ଗୋପ ବାଳକ ମାନଙ୍କ ମେଳରେ। ଗୋପାଳ ମେଳେ ଦାମୋଦର, ଅର୍ଥାତ୍ ଗୋପ ବାଳକ ମାନଙ୍କ ସହିତ ଦାମୋଦର ଏଠି କିଏ ନା କୃଷ୍ଣ ଭଗବାନ। ଦାମ ଯୁକ୍ତ ଉଦର, ଦାମୋଦର। ଦାମ କହିଲେ ଦଉଡ଼ି, ଉଦର କହିଲେ ପେଟ। ପିଲାବେଳେ ମା ଯଶୋଦା କୃଷ୍ଣ ଭଗବାନଙ୍କୁ ଏକ ଦଉଡ଼ିରେ ବାନ୍ଧି ଦେଇଥିଲେ, ଯାହା ଫଳରେ ଦଉଡ଼ିର ଚିହ୍ନ ତାଙ୍କ ଉଦର ଉପରେ, ଅର୍ଥାତ୍ ପେଟ ଉପରେ ଚିହ୍ନିତ ହୋଇଯାଇଥିଲା। ତେଣୁ କୃଷ୍ଣଙ୍କର ଅନ୍ୟ ନାମ ହେଲା ଦାମୋଦର। ତେଣୁ ଏଠି କଣ କବି କହିଛନ୍ତି ନା, ଗୋପାଳ ମେଳେ ଦାମୋଦର, ଅର୍ଥାତ୍ ଗୋପାଳ ମାନଙ୍କ ସହିତ ଦାମୋଦର କହିଲେ କୃଷ୍ଣ ଭଗବାନ ଗାଈ ଚରାଇ ଗଲେ ଦୂର। ଗାଈ ଚରାଇବା ପାଇଁ ଦୂରକୁ, ଅର୍ଥାତ୍ ଅରଣ୍ୟର ବହୁତ ଦୂରକୁ ଚାଲିଗଲେ। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ନିଦାଘ ରବି ତେଜ ଲାଗି। ନିଦାଘ କହିଲେ କଣ? ଗ୍ରୀଷ୍ମ ଋତୁର, ରବି କହିଲେ ସୂର୍ଯ୍ୟ, ତେଜ କହିଲେ ଉତ୍ତାପ, ବା ଗ୍ରୀଷ୍ମ ଋତୁର ପ୍ରଖର ସୂର୍ଯ୍ୟଙ୍କର ଉତ୍ତାପ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ପୋଏ କହିଲେ କିଏ ନା ଗୋପ ବାଳକ ମାନେ କଣ ହେଲେ ନା ସୂର୍ଯ୍ୟଙ୍କର ଉତ୍ତାପରେ ଅତିଷ୍ଠ ହୋଇ ସେ ଦୁଃଖ ଭୋଗ କଲେ। ଚରାନ୍ତି ଗୋରୁ ଗୋପ ମେଳେ। କିଏ ଚରାନ୍ତି ନା ଗୋପ ବାଳକ ମାନଙ୍କ ମେଳରେ କୃଷ୍ଣ ଭଗବାନ ଗୋରୁ ଚରଉଛନ୍ତି। ଆଉ କଣ? ଶୀତଳ ଛାୟା ବୃକ୍ଷ ମୂଳେ। ଯେତେବେଳେ ପ୍ରଖର ରବିଙ୍କର ତେଜ ଯୋଗୁ ସେମାନେ କଣ କରିଛନ୍ତି ନା ବୃକ୍ଷ ମୂଳରେ ଆଶ୍ରୟ ନେଇଛନ୍ତି। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର ହେ ସ୍ତୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବ ପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ତାହେଲେ ଯୋଉ ବୃକ୍ଷର ସୁଶୀତଳ ଛାୟା ତଳେ ଗୋପବାଳକ ମାନଙ୍କ ମେଳରେ କୃଷ୍ଣ ଭଗବାନ ବସିଥିଲେ, ସେଇ ବୃକ୍ଷକୁ ଚାହିଁ ଦାମୋଦର ଅର୍ଥାତ କୃଷ୍ଣ କହୁଛନ୍ତି। କାହା ଆଗରେ ନା ବୋଲନ୍ତି ଗୋପଙ୍କ ଆଗର। ଗୋପଙ୍କ କହିଲେ ଗୋପ ବାଳକ ମାନଙ୍କ ଆଗରେ କହୁଛନ୍ତି। କଣ କହୁଛନ୍ତି ନା ହେ ସ୍ତୋକ କୃଷ୍ଣ ମିତ ମୋର। ତାହେଲେ ସ୍ତୋକ କୃଷ୍ଣ କିଏ ନା କୃଷ୍ଣଙ୍କର ଜଣେ ସଖା, ଜଣେ ସାଙ୍ଗ, ତାଙ୍କ ନାଁ ହଉଛି ସ୍ତୋକ କୃଷ୍ଣ। ଶ୍ରୀଦାମ ଅର୍ଜୁନ ସୁବଳ ଅଂଶୁ ବିଶାଳ ଦେବପ୍ରସ୍ଥ। ତାହେଲେ ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏମାନେ ସମସ୍ତେ ହଉଛନ୍ତି କାହାର ନା କୃଷ୍ଣ ଭଗବାନଙ୍କର ଜଣେ ଜଣେ ସଖା ବା ଜଣେ ଜଣେ ସାଙ୍ଗ। ଦେଖ ଏ ବୃକ୍ଷଙ୍କ ମହତ୍ଵ। ତାହେଲେ କଣ ବର୍ଣ୍ଣନା କରୁଛନ୍ତି ନା ବୃକ୍ଷର ମହତ୍ଵ ବିଷୟରେ ବା ବୃକ୍ଷ କିପରି ଭାବରେ ପରୋପକାରୀ ସେ ବିଷୟରେ ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି? ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ତାହେଲେ ବୃକ୍ଷ ଏ ପ୍ରାଣୀ ଜଗତ ମାନଙ୍କ ପାଇଁ, ଏ ଜୀବ ଜଗତ ମାନଙ୍କ ପାଇଁ କଣ କଣ ସବୁ ଉପକାର କରନ୍ତି, କୃଷ୍ଣ ନିଜ ମୁଖରୁ ଗୋପ ବାଳକ ମାନଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି ନା ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ପରେ କରନ୍ତି ଅର୍ଥାତ୍ ପର ଲୋକମାନଙ୍କ ପାଇଁ ସେ ଉପକାର କରନ୍ତି। ଆମେ ଜାଣିଛେ, ବୃକ୍ଷ ଆମଠାରୁ କିଛି ପାଏ ନାହିଁ। ବୃକ୍ଷ ଆମଠାରୁ କିଛି ପାଏ ନାହିଁ, କିନ୍ତୁ ଅନାୟାସରେ ସେ ଆମକୁ ସାହାଯ୍ୟ କରେ। ତେଣୁ ସିଏ ହଉଛି ସ୍ୱଭୋଜୀ। ଆମେ ବିଜ୍ଞାନରେ ଜାଣିଛେ, ସିଏ ହଉଛି ସ୍ୱଭୋଜୀ, କାରଣ ସେ ଅନ୍ୟ କାହା ଉପରେ ନିର୍ଭର କରେ ନାହିଁ। କିନ୍ତୁ ଏ ପ୍ରାଣୀ ଜଗତ, ଜୀବ ଜଗତ, ଏ ମଣିଷ ସମାଜ ସବୁବେଳେ ବୃକ୍ଷ ଉପରେ ନିର୍ଭର କରନ୍ତି, ଅର୍ଥାତ୍ ବୃକ୍ଷ ପାଖରୁ ଅନେକ ପ୍ରକାର ସାହାଯ୍ୟ ପାଇଥାନ୍ତି, ଯାହାକି କୃଷ୍ଣ ବର୍ତ୍ତମାନ କଣ ନା ଗୋପ ବାଳକ ମାନଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। କଣ ନା ପରେ କରନ୍ତି, ପରମାନଙ୍କୁ ଉପକାର କରନ୍ତି। କେମିତି ନା ସୁଜନ ପ୍ରାଣୀଙ୍କ ବ୍ୟବହାର। ଜଣେ ସୁଜନ, ସୁ କହିଲେ କଣ ଭଲ, ଜନ କହିଲେ ଲୋକ। ଯଦି ଜଣେ କେମିତି ନା ଭଦ୍ର ବ୍ୟକ୍ତି, ଭଲ ଲୋକ, ସାଧୁ ଜନ ଲୋକ ବା ସାଧୁ ଜନ, ସିଏ ଯେମିତି ବ୍ୟବହାର କରେ, ଗଛ ମଧ୍ୟ ପରମାନଙ୍କୁ ସେଇଭଳିଆ ବ୍ୟବହାର କରିଥାଏ। ଶୀତ ବରଷା ଘର୍ମ ଦୁଃଖ, ସେ କଣ କଣ ସହେ ତା ଜୀବନରେ? ସେମିତି କଣ ଶୀତ ସହୁଛି, ବର୍ଷା ସହୁଛି, ଘର୍ମ କହିଲେ କଣ, ଗ୍ରୀଷ୍ମର ଉତ୍ତାପକୁ ସହୁଛି, ନିଜେ ଦୁଃଖ ସହୁଛି, ସହି ଆମ୍ଭଙ୍କୁ ଦିଅନ୍ତି ଦୁଃଖ ସୁଖ। ଅର୍ଥାତ୍ ଏ ପ୍ରାଣୀ ଜଗତକୁ ସିଏ ନିଜେ ଦୁଃଖ ସହି ଆମ୍ଭମାନଙ୍କୁ ସୁଖ ପ୍ରଦାନ କରୁଛନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନୁହଇ। ଆଉ କଣ କହୁଛନ୍ତି? ଧନ୍ୟ ଜୀବନ ଏହାଙ୍କର। ତାହେଲେ ଇଏ ବୃକ୍ଷ ମାନଙ୍କର ଜୀବନ ହଉଛି ଧନ୍ୟ, ଯିଏକି ନିଜେ ଅସୁବିଧାରେ ପଡି ଆମ୍ଭମାନଙ୍କୁ, ଅର୍ଥାତ୍ ଇଏ ପ୍ରାଣୀ ଜଗତକୁ ସୁଖ ଦେଇଥାନ୍ତି। ଆଉ କଣ? ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ତାହେଲେ ଏମାନଙ୍କର ଜୀବନ ହଉଛି ଧନ୍ୟ, ଯିଏକି ଆମ୍ଭମାନଙ୍କର ଜୀବିକା। ଆମ୍ଭେମାନେ କଣ କରୁ? ବୃକ୍ଷ ବା ଉଦ୍ଭିଦ ଜାତ ଖାଦ୍ୟକୁ ଖାଇ ବଞ୍ଚୁ। ଗୋଟେ ପ୍ରାଣୀ, ଗାଈ, ଗୋରୁ, ଛେଳି, ମେଣ୍ଢା, ମଣିଷ, ଏମାନେ ସମସ୍ତେ ବୃକ୍ଷର ଡାଳପତ୍ର ଖାଆନ୍ତି। ଆମ୍ଭେମାନେ ସେମାନେ ମାନେ ବୃକ୍ଷରୁ ଶସ୍ୟ ଉତ୍ପାଦନ କରି ତାକୁ ଖାଇଥାଉ, ତାର ପତ୍ରକୁ ଖାଇଥାଉ, ବିଭିନ୍ନ ଉପାୟରେ ଆମେ ତାକୁ ଖାଇଥାଉ। କିନ୍ତୁ ଆମ ପାଖରୁ ସିଏ କିଛି ବି ଉପକାର ପାଇନଥାଏ। ତାପରେ କଣ ନା, ସୁଜନ ଘରେ ଯେହ୍ନେ ଯାଇ। ଯଦି ଆମେ ଜଣେ ସାଧୁ ଲୋକ ଘରକୁ ଯାଇଥିବା, ଯଦି ଅତିଥି ଜଣେ ଜଣେ ସାଧୁ ଲୋକ ଘରକୁ ଯାଇଥାଏ, ତାହେଲେ ତାକୁ ପ୍ରକୃତ ଆତିଥ୍ୟ ମିଳିଥାଏ, ପ୍ରକୃତ ଅତିଥିର ସତ୍କାର ତାକୁ ମିଳିଥାଏ। କଣ ନା, ତାକୁ ସେ ବସେ। ସାଧାରଣତଃ ଆମ ଘରକୁ ଯଦି ଜଣେ ଅତିଥି ଆସିଥାନ୍ତି, ଆମେ ତାକୁ କଣ କରୁ? ଗୋଟେ ଆସନ ଦେଇଥାଉ ବସିବା ପାଇଁ କିମ୍ବା ଚେୟାର ଖଣ୍ଡିଏ ଦେଇଥାଉ ବସିବା ପାଇଁ। ତାପରେ ଟିକେ ଥଣ୍ଡା ପାଣି ଦେଇଥାଉ ପିଇବା ପାଇଁ। ତାପରେ ଭଲ ମନ୍ଦ କଥା ହେଇଥାଉ ଏବଂ ଖାଦ୍ୟର ଆୟୋଜନ ମଧ୍ୟ କରିଥାଉ। କାରଣ ସୁଜନ ଘର ବା ଭଲ ଲୋକ ଘରକୁ ଯଦି ଜଣେ ଅତିଥି ଯିବ, ସିଏ କେବେ ହେଲେ ଖାଲି ହାତରେ ଫେରିବ ନାହିଁ। କିନ୍ତୁ ଜଣେ ଅଯୋଗ୍ୟ ବ୍ୟକ୍ତି, ଜଣେ ମୂର୍ଖ ବ୍ୟକ୍ତି, ଯିଏ ଯାହାର କଣ ନା ଅତିଥି ସତ୍କାର ଜ୍ଞାନ ନଥାଏ, ତା ଘରକୁ ଯଦି ଜଣେ ବ୍ୟକ୍ତି ଯିବ, ତାହେଲେ କଣ ହବ? ଅପମାନିତ ହବ, ଖାଦ୍ୟ ପାଇବ ନାହିଁ, ପାଣି ଟିକେ ପିଇବା ପାଇଁ ପାଇବ ନାହିଁ। ଅର୍ଥାତ୍ ଯେତିକି ସମ୍ମାନ ପାଇବା କଥା, ସେ କଥା ସିଏ ପାଇବ ନାହିଁ। ତେଣୁ ଏଇଠି ତୁଳନା କରିଛନ୍ତି କବି ଜଗନ୍ନାଥ ଦାସ। କଣ କହିଛନ୍ତି ନା, ସୁଜନ ଘରେ ଯେହ୍ନେ ଯାଇ, ଅତିଥି ନିରାଶ ନୁହଇ। ଅର୍ଥାତ୍ ଯଦି ଜଣେ ଭଲ ଲୋକ, ସାଧୁ ଲୋକ ଘରକୁ ଆମେ ଗୋଟେ ଜଣେ ଅତିଥି ଯିବ, ତାହେଲେ ପ୍ରକୃତ ଆତିଥ୍ୟ ପାଇ ସିଏ ଫେରି ଆସିବ। କିନ୍ତୁ ଯଦି ଜଣେ ମୂର୍ଖ ଲୋକ, ଅଜ୍ଞାନୀ ଲୋକ ଘରକୁ ଯାଏ, ତାହେଲେ ପ୍ରକୃତ ଆତିଥ୍ୟ ତାକୁ ମିଳିବ ନାହିଁ। ପତ୍ର କୁସୁମ ଫଳ ଛାଇ, ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଠା, ଗୃହକୁ ସାଜି ବାଡ଼ କଣ୍ଟା। ତାହେଲେ ଆମେ ବୃକ୍ଷ ପାଖରୁ କଣ ସବୁ ପାଇଥାଉ? କଣ ଉପକାର ଆମକୁ ବୃକ୍ଷ କରିଥାଏ? କୃଷ୍ଣ ଭଗବାନ ଗୋପବାଳକ ମାନଙ୍କ ଆଗରେ କଣ କହିଛନ୍ତି, ଯାହାକି ଅତିବଡି ଜଗନ୍ନାଥ ଦାସ ଉକ୍ତ କବିତାରେ ବର୍ଣ୍ଣନା କରିଛନ୍ତି? କଣ ନା, ପତ୍ର କୁସୁମ ଫଳ ଛାଇ। ତାହେଲେ ଆମେ ଗଛ ପାଖରୁ କଣ ପାଇଥାଉ? ପତ୍ର ପାଇଥାଉ। ତୁମେ ଜାଣିଥିବ, ପତ୍ରକୁ ଆମେ ବିଭିନ୍ନ ଆକାରରେ, ପତ୍ରକୁ ଆମେ ଔଷଧ ଆକାରରେ ବ୍ୟବହାର କରିଥାଉ। କିଛି ପତ୍ରକୁ ଆମେ ଶାଗ ହିସାବରେ ବ୍ୟବହାର କରିଥାଉ। କିଛି ପତ୍ରକୁ ଆମେ ଜାଣିଛେ, ପଦ୍ମପତ୍ର, ଶାଳ ପତ୍ର, ତାକୁ ମଧ୍ୟ ଆମେ ଥାଳି ଭାବରେ ବ୍ୟବହାର କରିଥାଉ। ଏମିତି କିଛି ପତ୍ରକୁ ଆମେ ବ୍ୟବହାର କରିଥାଉ। ଆଉ କଣ? କୁସୁମ। କୁସୁମ କହିଲେ ପୁଷ୍ପ। କେତେ ଗୁଡ଼ିଏ ପୁଷ୍ପକୁ ଆମେ ଦେବତାଙ୍କ ମାନଙ୍କ ପାଇଁ ଆମେ କାର୍ଯ୍ୟରେ ଲଗେଇଥାଉ, ପୂଜା କାର୍ଯ୍ୟରେ ଲଗେଇଥାଉ। କିଛି ପୁଷ୍ପକୁ ଆମେ ଖାଦ୍ୟ ଭାବରେ ଗ୍ରହଣ କରିଥାଉ, ଯେମିତି କଖାରୁ ଫୁଲ, ସଜନା ଫୁଲ, ତାକୁ ଆମେ ଖାଦ୍ୟ ଭାବରେ ବ୍ୟବହାର କରିଥାଉ। ଏମିତି ତାହେଲେ ଆମକୁ କଣ ମିଳିଲା ନା, ଆମେ ପତ୍ର ପାଇଲେ, କୁସୁମ ପାଇଲେ, ଆଉ ପାଇଲେ କଣ ନା ଫଳ। ଫଳ କେମିତି ପାଉଛେ? ମାନେ ଆମେ ଯୋଉ ଗଛରେ ଫଳ ପାଉଛେ, ସେ ଆମକୁ ଫଳ ଦଉଛି, କିନ୍ତୁ ଆମ ପାଖରୁ କଣ ପାଉଛି? ଆଉ କଣ ପାଉଛେ ନା, ଛାଇ। ଯେତେବେଳେ ନିଦାଘରେ ଗୋଟେ ପଥିକ ରାସ୍ତାରେ ଯାଉଥାଏ, ସେତେବେଳେ ଗଛ ଛାଇରେ ଯାଇ ବସିଯାଏ। ସେ ତାର ସୁଶୀତଳ ଛାଇରୁ ଆମକୁ କେବେ ହେଲେ ନିବାରଣ କରେ ନାହିଁ। ଆଉ କଣ? ମୂଳ ବକଳ ଦାରୁ ଦେଇ, ତାର ଗଛର ମୂଳକୁ ମୂଳକୁ ଆମେ କ'ଣ କରୁ ନା ବିଭିନ୍ନ ପ୍ରକାର ଔଷଧରେ ଆମେ ବ୍ୟବହାର କରି ଖାଇଥାଉ। ଆଉ ବକଳ, ବକଳ କହିଲେ ଗଛର ଛାଲକୁ ମଧ୍ୟ ଆମେ ବିଭିନ୍ନ, ଯେମିତି ଲିମ୍ବ ଛାଲିକୁ ଆମେ କ'ଣ କରୁଛେ, ଦେହରେ ଯଦି କାଛୁ କୁଣ୍ଡିଆ ରୋଗ ହଉଛି ତାହେଲେ ଆମେ ତାକୁ ବ୍ୟବହାର କରୁଛୁ ଏବଂ ଏମିତି ଅନେକ ପ୍ରକାରରେ ମଧ୍ୟ ଆମେ ତାର ବକଳକୁ ବ୍ୟବହାର କରିଥାଉ। ଆଉ କ'ଣ? ଦାରୁ। ଦାରୁ କହିଲେ କାଠ, ଯୋଉ କାଠକୁ ନେଇକିରି ଆମେ କ'ଣ କରୁ? ଘର ତିଆରି କରୁ। ଏବଂ ସ୍ୱୟଂ ଭଗବାନ କୃଷ୍ଣ ଏଇ ଯୋଉ କଳି ଯୁଗରେ ଯୋଉ ଜଗନ୍ନାଥ ରୂପରେ ଜନ୍ମ ଗ୍ରହଣ କରିଛନ୍ତି ବା ଉଭା ହୋଇଛନ୍ତି, ସେମାନଙ୍କର ଦାରୁ ବା ସେଇ ଲିମ୍ବ ଗଛରେ ମଧ୍ୟ ତାଙ୍କର ମୂର୍ତ୍ତି ତିଆରି ହେଇଥାଏ। ତେଣୁ ଆମେ ଏଇଠି କ'ଣ ଜାଣିଲେ ନା କ'ଣ କ'ଣ ଆମକୁ ସେ ସୁବିଧା ଦଉଛି? କ୍ଷାର, ଅଙ୍ଗାର, ଭସ୍ମ, ଅଠା। ଆଉ କ'ଣ ଦଉଛି? କ୍ଷାର ଦଉଛି। ତୁମେ ମାନେ ଜାଣିଥିବ, ବିଭିନ୍ନ ଗଛର ପତ୍ର ବା ତା ଶରୀରକୁ, ଗଛର କାଣ୍ଡକୁ ଆମେ ପୋଡିକିରି କ'ଣ କରୁ? କ୍ଷାର ଉତ୍ପାଦନ କରିଥାଉ, ଯାହାଦ୍ୱାରା ଆମର ମାନେ କ'ଣ ବସ୍ତ୍ର ଗୁଡ଼ିକ ସଫାସୁଫି ହେଇଥାଏ। ଆଉ କ'ଣ? ଅଙ୍ଗାର। ଆମେ ଦେଖ, ଗଛ କେତେ ମହାନ। ଆମେ ଜୀବିତ ଅବସ୍ଥାରେ ତାର କାଠକୁ କ'ଣ କରୁଛେ? ଘରର ବିଭିନ୍ନ ଉପକରଣ ତିଆରି କରୁଛେ। ତା ଦେହରେ ମଧ୍ୟ ଆମର ମନ ଶାନ୍ତି ହଉନାହିଁ। ତାକୁ କ'ଣ କରୁଛେ? ତାକୁ ପୋଡିକିରି ଜାଳେଣୀ ରୂପେ ବ୍ୟବହାର କରୁଛେ। ତାପରେ ମଧ୍ୟ ଶାନ୍ତି ହେଲା ନାହିଁ। ଆମେ କ'ଣ କଲେ? ତାର ଅଙ୍ଗାର ବାହାରିଲା, ଯୋଉ ଅଙ୍ଗାରକୁ ଆମେ କ'ଣ କରୁଛେ? ପୁନର୍ବାର ତା ଦେହରୁ ମଧ୍ୟ ଉତ୍ତାପ ପାଉଛେ। ଆଉ ପରିଶେଷରେ ତାର ଯୋଉ ଭସ୍ମ ଅଛି, ଅର୍ଥାତ୍ ତାର ଯୋଉ କ'ଣ ପାଉଁଶ ଅଛି, ତାକୁ ମଧ୍ୟ ଆମେ କୃଷି କ୍ଷେତ୍ରରେ ପକେଇକିରି ଆମେ କ'ଣ କରୁଛେ? ଶସ୍ୟ ଉତ୍ପାଦନ କରୁଛେ। ତାହେଲେ ତୁମେ ମାନେ ଲକ୍ଷ୍ୟ କର ଯେ ଗଛ ଆମକୁ କି ପ୍ରକାର ସାହାଯ୍ୟ କରୁଛି। କ୍ଷାର, ଅଙ୍ଗାର, ଭସ୍ମ, ଅଠା। ଏମିତି କିଛି ବୃକ୍ଷ ଅଛନ୍ତି ଯୋଉମାନଙ୍କର ଅଠାକୁ ଆମେ ମଧ୍ୟ କ'ଣ ଅଠା ରୂପେ ବ୍ୟବହାର କରୁ, ଯେମିତିକି ଶିରିଷ ଅଠା, ଆମର ସଜନା ଗଛର ଅଠା। ତାକୁ ସାଧାରଣତଃ ପୂର୍ବ କାଳରେ କ'ଣ କରୁଥିଲେ ଲୋକମାନେ? ବହି ଚିରିଗଲେ ମାରୁଥିଲେ ଓ ଚିଠିଟିଏ ଦେବା ପାଇଁ କିଛି ଅଠାର ବ୍ୟବହାର ମଧ୍ୟ କରୁଥିଲେ। ଗୃହକୁ ସାଜି ବାଡ଼ କଣ୍ଟା, ଅର୍ଥାତ୍ ଘର ତିଆରି କରିବା ପାଇଁ ମଧ୍ୟ ସେ ବୃକ୍ଷର କାଠକୁ ଆମେ ବ୍ୟବହାର କରିଥାଉ। ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ। ତାହେଲେ ଏତେ ପ୍ରକାର ସେ ସେବା କରୁଛି। କିଏ ସେବା କରୁଛି ନା ବୃକ୍ଷ ସେବା କରୁଛି। ନିତ୍ୟ ଇଏ ପର ଉପକାରୀ। ପ୍ରକୃତରେ ଇଏ ହଉଛି ପର ଉପକାରୀ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ତାହେଲେ ଜଗନ୍ନାଥ ଦାସ ଏଇଠି କହିଛନ୍ତି ବା କୃଷ୍ଣଙ୍କର ବାକ୍ୟକୁ, ତାଙ୍କ କଥାକୁ ଅନୁସରଣ କରି ଯୋଉ ଭାଗବତରେ ବର୍ଣ୍ଣନା କରିଛନ୍ତି ଯେ କଣ ନା ଏହାଙ୍କ ପ୍ରାୟ ଯେବେ ହୋଇ, ଯଦି ଆମେ ବୃକ୍ଷ ଭଳି ହବା, ନିସ୍ୱାର୍ଥ ପର ଭାବରେ ଅନ୍ୟର ସାହାଯ୍ୟ କରିବା, ତାହେଲେ କଣ ହବ? ସଂସାର ମଧ୍ୟ ଦେହ ବହି, ଏ ସଂସାର ମଧ୍ୟରେ ଆମେ ବଞ୍ଚି ପାରିବା। ମନ ବଚନ ଧନେ କରି ଯେ ହୋଇ ପର ଉପକାରୀ। ଅର୍ଥାତ୍ ମନ ବଚନ ଧନେ କରି, କଥାରେ କଥାରେ ଅଛି, ବଚନେ କି ଦରିଦ୍ରତା। ଯଦି ଜଣକୁ ଆମେ କଥା ପଦେ ମିଷ୍ଟ ଭାଷାରେ କଥା ପଦେ କହିଲେ ସେ ଉପକୃତ ହଉଛି, ତାହେଲେ ଆମେ ମିଠା ଭାଷାରେ କଥା କାହିଁକି କହିବା ନାହିଁ? ମନ ବଚନ ଧନ କରି, ଅର୍ଥାତ୍ ଧନ ଦରକାର ନାହିଁ, ଆମେ କେବଳ ମିଠା କଥାଟିଏ କହିବା। ଯେ ହୋଏ ପର ଉପକାରୀ, ଯିଏ ପରର ଉପକାର କରେ, ଦିନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପର ଲୋକେ। କବି ଏଠି ବର୍ଣ୍ଣନା କରିଛନ୍ତି, ଦିନ ହରନ୍ତି ଦୁଃଖ ସୁଖେ, ଅର୍ଥାତ୍ ତାଙ୍କ ଜୀବିତ କାଳରେ ଦୁଃଖ ଆଉ ସୁଖକୁ ଆପଣେଇକିରି ଯିଏ ସାରା ଜୀବନକୁ କାଟିଦିଏ। ଆମେ ସବୁବେଳେ ସୁଖ ଚାହିଁଲେ ମିଳିବ ନାହିଁ କି ଦୁଃଖ ଚାହିଁଲେ ମଧ୍ୟ ମିଳିବ ନାହିଁ। ତେଣୁ ଦୁଃଖ ହଉଛି ଆମର, ସୁଖ ମଧ୍ୟ ଆମର। ଯିଏ ଦୁଃଖ ଆଉ ସୁଖକୁ ଇଏ ଉଭୟକୁ ଆପଣେଇ ନିଏ, ସିଏ ଇଏ ଇହ ଆଉ ପରଲୋକରେ। ଇହ କହିଲେ କଣ ନା ଜୀବିତ ଅବସ୍ଥାରେ। ପରଲୋକ ଅର୍ଥ ଯେତେବେଳେ ମଣିଷ ମରିଯାଇ ସ୍ୱର୍ଗବାସ କରେ। ଇଏ ଇହ ଲୋକରେ ଏବଂ ପରଲୋକରେ ସିଏ ଧନ୍ୟ ହୋଇଯାଏ। ପୁଷ୍ପ ପଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ତାହେଲେ ଏଇଠି କୁହାଯାଇଛି କଣ? ଏଇଠି ଗୋଟେ କଥା ମନେ ପଡେ ପିଲାମାନେ, କଣ ନା ସମ୍ପତ୍ସୁ ମହତାଂ ଚିତଂ ଭବେ ଦ୍ୱିତ୍କଳ କୋମଳମ ଆପତ୍ସୁ ଚ ମହାଶୈଳ ଶିଳା ସଂଘାତ କର୍କର୍ଷମ। ଅର୍ଥାତ୍ କଣ ନା ଜଣେ ସାଧୁ ବ୍ୟକ୍ତି, ତାକୁ ଯେତେ ବିପଦ ଆସିଲେ ମଧ୍ୟ ବା ଯେତେ ସମ୍ପତ୍ତି ଆସିଲେ ମଧ୍ୟ ସେ କେବେ ହେଲେ ବିଚଳିତ ହୁଏ ନାହିଁ କିମ୍ବା ଯେତେବେଳେ ବିପଦ ଆସେ, ସେ ମଧ୍ୟ ଅଚଳ ଅସ୍ଥିର ଗୋଟେ ପର୍ବତ ଭଳି ସବୁ ସହିଯାଏ। ସେମିତି ପୁଷ୍ପ, ଆମେ ଯେତେବେଳେ ସାଧାରଣତଃ ଭାବରେ ଆମ ପାଖରେ କିଛି ବେଶୀ ପଇସା ହେଇଯିବ, ବେଶୀ ଟଙ୍କା ହେଇଯିବ, ଆମେ ସେତେବେଳେ ଚିନ୍ତା କରିବା, ପଇସାକୁ କୋଉ ଭାବରେ ଖର୍ଚ୍ଚ କରିବି, ମୁଁ କଣ କରିବି, ଗୋଟେ ଘର କରିବି, ଗୋଟେ ଗାଡି କରିବି, ମୁଁ ଅମୁକ କରିବି, ଏଇଭଳିଆ ଚିନ୍ତା କରୁ। ଅର୍ଥାତ୍ ଆମେ ଗର୍ବ ଅନୁଭବ କରୁ। କିନ୍ତୁ ବୃକ୍ଷ କଣ କରେ ନା, ପୁଷ୍ପ ପଲ୍ଲବ ଫଳ ଦଳେ, ଯେତେବେଳେ ବୃକ୍ଷରେ ପତ୍ର, ପୁଷ୍ପ ବା ଫୁଲ ଏବଂ ଆଉ କଣ ଫଳ ହୋଇଯାଏ, ସିଏ କଣ କରେ ନା ତଳକୁ ନଇଁ ଆସେ। ଗଛର ଡାଳ ଗୁଡିକ କୋଉଠିକି ଆସେ? ତଳକୁ ନଇଁ ଆସେ। ସେ ଉପର ମୁହାଁ ହୁଏ ନାହିଁ। କିନ୍ତୁ ଆମେ କଣ କରୁ? ଆମର ଯେତେବେଳେ ପଇସା ହେଇଯାଏ, ଆମେ ସେତେବେଳେ ଉପର ମୁହାଁ ହେଇଯାଉ। ଅର୍ଥାତ୍ ତେଣୁ ଏଠି ବୃକ୍ଷ ପାଖରୁ ଶିଖିବା ଦରକାର, ଯେତେ ଧନ ସମ୍ପତ୍ତି ହେଲେ ମଧ୍ୟ ନତମସ୍ତକ ହେବା ଦରକାର। ଗୋରୁ ଗୋପାଳ ଘେନି ସଙ୍ଗେ, ମିଳିଲେ ଯମୁନାର ଲାଗେ। ଏଇ କଥା କହୁଛନ୍ତି ଭଗବାନ କୃଷ୍ଣ। ଏମିତି କହି କହି କଣ କରିଛନ୍ତି ସେମାନେ? କୋଉଠି ନା ଯମୁନା ନଦୀ କୂଳରେ ଯାଇ ପହଞ୍ଚି ଯାଇଛନ୍ତି। ଶୀତଳ ଜଳ ପାନ କରି, ବୃକ୍ଷର ତଳେ ନରହରି, କୃଷ୍ଣଙ୍କୁ ଦେଖି ଗୋପ ବାଳେ, କହନ୍ତି କ୍ଷୁଧାର ବିକଳେ, ସେ ରାମ କୃଷ୍ଣର ବ୍ରତ, ନମଇ ଦାସ ଜଗନ୍ନାଥ। ତାହେଲେ ଶୀତଳ ଜଳ ପାନ କରି, ଯମୁନା ନଦୀର ଶୀତଳ ଜଳକୁ ପାନ କରି ବା ପିଇ, ବୃକ୍ଷର ତଳେ ନରହରି, ବୃକ୍ଷ ତଳରେ ବା ବୃକ୍ଷ ଗଛ ବା ଗଛ ଛାଇର ତଳେ ନରହରି। ନରହରି କିଏ? ହରି ହଉଛନ୍ତି କୃଷ୍ଣ ବା ଲୋକମାନଙ୍କର ସ୍ୱାମୀ ନରହରି। ସେ ହଉଛନ୍ତି କିଏ? କୃଷ୍ଣ ଭଗବାନ। କୃଷ୍ଣଙ୍କୁ ଦେଖି ଗୋପବାଳେ, ତେଣୁ କୃଷ୍ଣଙ୍କୁ ଦେଖି ଗୋପ ବାଳକ ମାନେ କହୁଛନ୍ତି, କହନ୍ତି କ୍ଷୁଧାର ବିକଳେ। ତେଣୁ ତାଙ୍କୁ କଣ କରୁଛନ୍ତି? ଯେହେତୁ ଅରଣ୍ୟକୁ ଗାଈ ଚରେଇବାକୁ ନେଇଛନ୍ତି, ସମୟ ଅଧିକା ହେଇଗଲାଣି, ତେଣୁ କ୍ଷୁଧା, ତାଙ୍କୁ ଭୋକ ଲାଗିଲାଣି। ତେଣୁ ସେ ଭୋକ ବିକଳରେ କଣ କହୁଛନ୍ତି ନା, ସେ ରାମ କୃଷ୍ଣର ବ୍ରତ। ସେ ହଉଛନ୍ତି ରାମ, ସେ ହଉଛନ୍ତି କୃଷ୍ଣ, ସେ ହଉଛନ୍ତି ଅନାଦି, ସେ ହଉଛନ୍ତି ଅନନ୍ତ, ସେ ହଉଛନ୍ତି କୃଷ୍ଣ ଭଗବାନ। ତାଙ୍କ ଆଗରେ କିଏ? ନମଇ ଦାସ ଜଗନ୍ନାଥ। ତେଣୁ ଜଗନ୍ନାଥ ଦାସ ସେଇ କୃଷ୍ଣ ଭଗବାନଙ୍କର ପଦ ଯୁଗଳରେ, ପଦାର ବିନ୍ଦରେ ପ୍ରଣାମ କରି ଉକ୍ତ କବିତାକୁ ସମାପ୍ତ କରିଛନ୍ତି। ପିଲାମାନେ, ମୁଁ ଭାବୁଛି ଆଜି ଏଇ କବିତାଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ, ତୁମେ ବୁଝିପାରିଥିବ। ଯଦି କବିତାଟି ତୁମ ମନକୁ ଛୁଇଁଛି, ତାହେଲେ ପିଲାମାନେ ଲାଇକ୍ କରିବ, ସେୟାର କରିବ, ନିଶ୍ଚୟ ସବସ୍କ୍ରାଇବ କରିବ, ଯେମିତିକି ସମସ୍ତ ନୋଟିଫିକେସନ ପ୍ରଥମେ ତୁମ ପାଖରେ ଆସି ପହଞ୍ଚିବ। ଧନ୍ୟବାଦ।